ଫିଟନେସ୍ ନଥିବା ଗାଡ଼ି ହୁସିଆର ବିନା ଫିଟନେସ୍ କି ରେଜିଷ୍ଟ୍ରେସନରେ ଗାଡ଼ି ଗଡ଼ୁଥିଲେ କଡ଼ା ଆକ୍ସନ୍ ଗାଡ଼ି ସିଜ୍ ମାଲିକଙ୍କ ନାଁରେ ମାମଲା ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ କଡ଼ା ଚେତାବନୀ ସାଙ୍ଗକୁ ଏବେ ଫୁଲ୍ ଆକ୍ସନ୍ରେ ଏସ୍ଟିଏ ବିଶେଷ କରି ଏନେଇ ରାଜ୍ୟବ୍ୟାପୀ ଧରପଗଡ଼ ନେଇ ଆର୍ଟିଓମାନଙ୍କୁ ନିର୍ଦ୍ଦେଶନାମା ଜାରି ହେବା ପରେ ଏବେ ଚାରିଆଡ଼େ ଛନକା କେନ୍ଦ୍ରୀୟ ମୋଟରଯାନ ଆଇନ 1988 ଅନୁଯାୟୀ ବାଣିଜ୍ୟିକ ଗାଡ଼ିଗୁଡ଼ିକ ନିମନ୍ତେ ବୈଧ ପଞ୍ଜୀକରଣ ଓ ଫିଟନେସ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ସେପରି ଅଣବାଣିଜ୍ୟିକ ଗାଡ଼ିଗୁଡ଼ିକ ନିମନ୍ତେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନିତ୍ୟାନ୍ତ ଆବଶ୍ୟକ ନହେଲେ ଗାଡ଼ି ରାସ୍ତାରେ ଚାଲିବା ଅପରାଧ ବୈଧ ଫିଟନେସ୍ ଓ ପଞ୍ଜୀକରଣ ସାର୍ଟିଫିକେଟ୍ ବିନା ଗଡ଼ୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ବୀମାରାଶି ମଧ୍ୟ ପ୍ରଦାନ କରିବାର ନିୟମ ନାହିଁ ତେଣୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ନ୍ୟାୟରେ ଏଭଳି ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରିବା ଓ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆକ୍ସନ୍ ନେବା ପାଇଁ ନିଷ୍ପତ୍ତି ହୋଇଛି ଶିକ୍ଷାନୁଷ୍ଠାନରେ ଚଳାଚଳ କରୁଥିବା ଗାଡ଼ି ବି ଯଦି ନିୟମ ଭାଙ୍ଗନ୍ତି ତେବେ ଜରିମାନା ଗାଡ଼ି ଜବତ ବ୍ୟତୀତ ସମ୍ପୃକ୍ତ ଗାଡ଼ି ମାଲିକ ଓ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରୁଛୁ ସରକାରଙ୍କୁ ଯେ ଗାଇଡ଼ଲାଇନ୍କୁ ଫଲୋ କରୁନି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସ୍କୁଲ ପିଲାଙ୍କ କ୍ଷେତ୍ରରେ ଆଦୌ ବରଦାସ୍ତ କରିବା ସମ୍ଭବ ନୁହଁ ସେଥିପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରୁ ଆମର ଗାଡ଼ିର କାଗଜପତ୍ର ଲାଇସେନ୍ସ ସେଟ୍ ବିଲ୍ଡ ଡୋର୍ ଆମର ନିଆଯିବା ଫାୟାର୍ଟା ଏସବୁ ଆମର ଚେକ୍ ଚେକ୍ ଚାଲିଛି ଆଜ୍ଞା ଅପଡ଼େଟ୍ ସବୁ ଅଛି ମୁଁ ଦିଲ୍ଲୀ ଯିବା ଆଶା କରୁଛି ଆଜ୍ଞା 20-25 ଘଣ୍ଟା ନେବି ଚେକିଂ ହେବା ଦରକାର ସବୁ ଗାଡ଼ିର କାଗଜପତ୍ର ନିହାତି ଅପଡ଼େଟ୍ ରହିବା ଦରକାର ସେପଟେ ପରିବହନ ବିଭାଗର କଡ଼ା ନିର୍ଦ୍ଦେଶନାମା ପରେ ଆକ୍ସନ୍କୁ ଆସିଛି ଏସ୍ଟିଏ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ପେଶାଲ ଟିମ୍ ଗଠନ ସରିଛି ଏପରିକି ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ ଆରମ୍ଭ ହୋଇସାରିଲାଣି ଏମିତିକି ଆଗକୁ ବେଆଇନ ଫିଟନେସ୍ ପ୍ରଦାନ କଲେ ଆର୍ଟିଓ କର୍ମଚାରୀଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଫିଟନେସ୍ ନଥାଇ ଚାଲୁଥିବା ଗାଡ଼ି ଓଭରଲୋଡିଂ ଓ ଅଧିକ ଭଡ଼ା ନେଉଥିବା ଗାଡ଼ି ବିରୋଧରେ ବି ଆକ୍ସନ୍ ହେବ ସ୍କୁଲ ପିଲାଙ୍କୁ ନେଉଥିବା ଗାଡ଼ିଗୁଡ଼ିକର ଜୋରଦାର ଧରପଗଡ଼ ହେବ ଅଧିକାଂଶ ରାସ୍ତାରେ ଆମେ ଗାଡ଼ି ଦେଖୁଛୁ ଯେ କୌଣସି ଗାଡ଼ିର ଆପଣଙ୍କର ବ୍ୟାକ୍ ଲାଇଟ୍ ନାହିଁ ବ୍ରେକ୍ ଲାଇଟ୍ ନାହିଁ ଏବଂ ସ୍କୁଲ ବସ୍ର ମଧ୍ୟ କଣ୍ଡିସନ୍ ଠିକ୍ ରହୁନାହିଁ ହାଇୱା ଗାଡ଼ିଗୁଡ଼ାକର ମଧ୍ୟ କଣ୍ଡିସନ୍ ଠିକ୍ ନାହିଁ ତ ସେଥିପାଇଁ ଆମେ ଆର୍ଟିଓମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ଯେ ଏଇ ଟାଇପ୍ର ଗାଡ଼ି ଯେଉଁମାନଙ୍କର ଫଙ୍କସନ୍ କରୁନାହିଁ ଲାଇଟ୍ ହେଉ ବା ଅନ୍ୟ କୌଣସି ଯେଉଁଗୁଡ଼ାକି ରିକ୍ସ ଫ୍ୟାକ୍ଟର ଯେଉଁଗୁଡ଼ା ରହୁଛି ତେଣୁ ସେ ଗାଡ଼ିଗୁଡ଼ାକ ଇମିଡ଼ିଏଟ୍ଲି ସିଜ୍ କରିବା ପାଇଁ ଆମେ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ତା'ର ଫିଟନେସ୍ କ୍ୟାନସଲ୍ କରାଯିବ ମାନେ ଯେମିତି ସ୍କୁଲ ବସ୍ କୁହନ୍ତୁ ପାସେଞ୍ଜର ବସ୍ କୁହନ୍ତୁ ଗୁଡ଼ସ ଭେହିକିଲ୍ କୁହନ୍ତୁ ଟ୍ରକ୍ କୁହନ୍ତୁ ସେ ତା'ର ଫିଟନେସ୍ ହେଉଛି ଯଦି ନୂଆ ଗାଡ଼ି ହୋଇଥିବ ତାହେଲେ 2 ବର୍ଷ ଯେବେ ଗାଡ଼ି ରେଜିଷ୍ଟ୍ରେସନ୍ ହେବ ପ୍ରଥମେ 2 ବର୍ଷ ପର୍ଯ୍ୟନ୍ତ ଫିଟନେସ୍ ଦିଆଯିବ 2 ବର୍ଷ ପରେ ବର୍ଷେ ବର୍ଷ ଧରିକି ତା'ର ଫିଟନେସ୍ ଦିଆ ଚାଲିବ ଯେଉଁ ପର୍ଯ୍ୟନ୍ତ ଗାଡ଼ି ଯାନ୍ତ୍ରିକ ଭାବରେ ଠିକ୍ ଥିବ ସେ ପର୍ଯ୍ୟନ୍ତ ତାକୁ ଫିଟନେସ୍ ଦିଆ ଚାଲିଥିବ ଗାଡ଼ିର ସମସ୍ତ ଗାଡ଼ିର ଫିଟନେସ୍ ଓ ପଞ୍ଜୀକରଣ ବୈଧତା ସମ୍ପର୍କରେ ନିୟମିତ ଭାବେ ଆର୍ଟିଓମାନେ ତଥ୍ୟ ସଂଗ୍ରହ କରିବେ ବୈଧତା ଶେଷ ହୋଇଥିବା ଗାଡ଼ିର ମାଲିକଙ୍କ ଠିକଣା ଓ ଯୋଗାଯୋଗ ନମ୍ବର ସହ ରିପୋର୍ଟ ପ୍ରସ୍ତୁତ କରିବେ ଏହି ତଥ୍ୟଗୁଡ଼ିକୁ ଟୋଲ୍ଗେଟ୍ କର୍ତ୍ତୃପକ୍ଷଙ୍କୁ ଦେଇ ସମ୍ପୃକ୍ତ ଗାଡ଼ିଗୁଡ଼ିକୁ ଟୋଲ୍ଗେଟ୍ କ୍ରସ୍ କରିବା ବେଳେ ବି ମାଡ଼ି ବସିବାର ପ୍ଲାନ୍ ହୋଇଛି ଅନୁଗୁଳରୁ କ୍ୟାମେରା ପର୍ସନ୍ ସୁବରଞ୍ଜନ ନାଥଙ୍କ ସହ ତପନ ଦାସ କଟକରୁ ଦେବାଶିଷ ଦଳ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସ୍ସି ଇନ୍ ଅପରେସନ୍ ଥିଏଟର୍ ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କ'ଣ ପଢ଼ିବୁ ମୁଁ ତ ବିପିଟି ପଢ଼ିବି ଆଚ୍ଛା ଆମେ କୋଉଠି ପଢ଼ିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।